ପରିବାର ପ୍ରତ୍ୟେକ ମଣିଷର ପ୍ରଥମ ଏବଂ ପ୍ରମୁଖ ଆଧାର। ଯେଉଁଠି ଥାଏ ବଞ୍ଚିବାର ପ୍ରାରମ୍ଭିକ ଅନୁଶୀଳନ। ହାତର ଆଙ୍ଗୁଳି ଧରି କିଏ ଜଣେ ଚାଲି ଶିଖାଏ। ପାଟିରେ ଆଉ ପୁଣି କିଏ ଭରିଦିଏ ମେଞ୍ଚାଏ ଭାଷା। ଏ କୂଳରୁ ସେ କୂଳକୁ ଡେଇଁ ଡେଇଁ ପରିବାରରେ ଶିଶୁଟିର ବିତିଯାଏ ବେଶ କିଛି ବର୍ଷ। କିଏ ନାକର ସିଙ୍ଘାଣି ପୁଛି ପକାଏ ତ କିଏ ଗୁହ କନାଟିଏ ଧରି ଗାଣ୍ଡି ପୁଛି ଦିଏ। କେହି ବି ଟିକେ ଅସନା ପାଆନ୍ତି ନାହିଁ। କାହାକୁ ନା କାହାକୁ ଅବଶ୍ୟ ସେ ସିଙ୍ଘାଣି ଅସନା ଲାଗେ, ଗୁହ ଗନ୍ଧାଏ, ହେଲେ ନିଜ ପରିବାର ପାଇଁ ତାହା ଅମୃତ ସଦୃଶ ଥାଏ। ପୋଖରୀ ପାଣିରେ ଲୁଗା ବୁଡ଼ାଇ ସଫା କରି ପୁଣି ଟଙ୍ଗେଇ ଦିଆଯାଏ ବାଡ଼ିପଟରେ। ଗୁହ କନା ଗନ୍ଧାଏ। ପଢ଼ି ଉଠି ଗଢ଼ି ଉଠି ଶିଶୁଟି ବଡ଼ ହୁଏ, ନିଜେ ଚାଲି ଶିଖେ। ଦୁଷ୍ଟ ହୁଏ, ନିଜେ ନିଜେ ଲୁଚିଯାଏ, ଜହ୍ନ ତାରାକୁ ସାଙ୍ଗରେ ଧରେ। କୁନି କୁନି ସାଙ୍ଗ ଧରି ବହୁତ ଗେଲ କରେ। ମୁଁ ବି ଠିକ୍ ଏମିତି ଶିଶୁଟେ ଥିଲି। କୁନି କୁନି ପାଦରେ ଅଧା ଖୋଲା ଓଟରେ ଲପା ଲପା ଡାକୁଥିଲି। ବାବା ମୋତେ କେତେ ଗେଲ କରୁଥିଲେ। ବଜାର ବୁଲେଇ ନେଉଥିଲେ, ସାଙ୍ଗରେ ବସାଇ ଖାଦ୍ୟ ଖୁଆଉଥିଲେ। କାଖରେ କାଖେଇ ପଚାନାଉ କରି ଗାଁ ଗାଁ ବୁଲଉଥିଲେ। ପଚାନାଉ ଆଇଛି, ପଚାନାଉ କିଏ ନେବ, ଆସ ଆସ, ଏଇଟା ଶେଷ, ଖୋଜିଲେ ଆଉ ପାଇବନି। ପଛରେ ପୁଣି ମନ ଦୁଃଖ କରିବୁ, ଶୀଘ୍ର ପଳେଇ ଆସ, ପଚାନାଉ ପଚାନାଉ। ଏମିତି କହି କହି ଗାଁ ଶେଷ ମୁଣ୍ଡ ଦୋକାନ ଯାଏ ଯେ ମୋତେ ନେଇଯାଉଥିଲେ। ସେଠି ପୁଣି କିଛି ସମୟ ରହିଲା ପରେ ଆମେ ଫେରୁଥିଲୁ। ବାପା ତାଙ୍କ ହାରମୋନିୟମ ପାଖେ ବସି ଗୀତ ବଜାନ୍ତି। ଗାଉଥିଲେ ବେସୁରା ରାଗିଣୀ। ତନ୍ମୟ ହୋଇ ମୁଁ ଚାଙ୍କୁ ଚାହୁଁଥିଲି। ସତରେ ଯେମିତି ତାଙ୍କ ହାତରେ ଥିଲା ଏକ ଅପୂର୍ବ ଶକ୍ତି। ସେ ହାସଲ କରିଥିଲେ ସଙ୍ଗୀତରେ ନିପୁଣତା। ସେ କ'ଣ ନିପୁଣତା ପାଇଥିଲେ ସେ ବିଷୟରେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଖୁବ୍ ଭଲ ଲାଗୁଥିଲା ତାଙ୍କ ପାଖରେ ବସି ହାରମୋନିୟମ ଶୁଣିବା, ଆଉ ମୁଁ ସବୁ ଭୁଲି ଯାଉଥିଲି। ବାପା ଠିକ୍ କାମ ପଡ଼ିଲେ ମୋତେ ସେଇଠି ଛାଡ଼ି ଯାଆନ୍ତି। ଜାଣିଥାନ୍ତି ମୁଁ ଦୁଷ୍ଟ ହେବିନି, ଆଉ ତାଙ୍କ ଫେରିବା ଯାଏଁ ମୁଁ ସେଇଠି ବସିଥିଲି। ଏବେ ସତେ ଯେମିତି ସେ ଦିନ ଗୁଡ଼ାକ ମୁଁ ଝୁରୁଛି, ଅନେକ ଝୁରୁଛି। ମନେ ପକାଇଲା ବେଳେ କାନ୍ଦ କାନ୍ଦ ହୋଇଯାଉଛି। ଭାବୁଛି ମୋର ଦୋଷ ରହିଲା କେଉଁଠି। ଏବେ ମୋ ପାଖରେ ସବୁ ଅଛି, ମାନ ସମ୍ମାନ, ପଇସା, ସବୁ କିଛି। ହେଲେ ମୋ ପରିବାର ମୋତେ ଦୂରେଇ ଦେଇଛି ଜବରଦସ୍ତି କରି। ପରିବାରକୁ ଭାବି ଭାବି ମୁଁ ଯେ କେତେ ଦୁଃଖ ପାଉଛି, ସେ କଥା କେବେ ବି ସେମିତି ପରିବାରକୁ ମୁଁ ବୁଝେଇ ପାରୁନି। ସେମାନେ ଭାବୁଛନ୍ତି ମୁଁ ବଦଳି ଯାଇଛି। ସେଇ ଦିନର ସେଇ କୁନି ଶାବକ ଆଜି ବଡ଼ ହୋଇଛି, ଉଡ଼ା ଶିଖିଛି ସତ, ହେଲେ ତାର ନୀଡ଼କୁ ଦୂରରୁ ଦେଖି ପାରୁଛି, ଚିହ୍ନି ପାରୁଛି, ହେଲେ ସେଠିକି ପହଞ୍ଚିବାର ରାସ୍ତା ସେ ପାଉନି। ଶାବକରୁ ଉଡ଼ା ଶିଖିଯିବା ମାନେ ନୁହେଁ ଯେ ସ୍ୱାର୍ଥାନ୍ଧ ପାଲଟି ଯିବା। ବାପାଙ୍କୁ ବାରମ୍ବାର ମୁଁ ଏତିକି ପଚାରୁଛି, ବାପା ତୁମେ କ'ଣ ଗୋଟେ ପୁଅର ହୃଦୟକୁ ବୁଝିପାରୁନ? ବାପା ତୁମେ ମୋର ପୂଜନୀୟ, ତୁମେ ମୋର ଜୀବନ୍ତ ଦେବତା। ତୁମେ ଏ ଅଝଟିଆ ଅବୁଝା ପୁଅକୁ ଟିକେ କ'ଣ କ୍ଷମା କରିଦେଇ ପାରୁନ? ଗୁରୁଜନ ପରାମାନେ ପିଲାମାନଙ୍କର ସବୁ ଦୋଷକୁ କ୍ଷମା କରିଦିଅନ୍ତି, ହେଲେ ଆପଣ? ବାପା କ'ଣ ଭାବନ୍ତି, କ'ଣ ବୁଝନ୍ତି ମୁଁ ହୁଏତ ପଢ଼ିବାକୁ ଦକ୍ଷତା ପାଉନି। ହେଲେ ଯେବେଠୁ ମୁଁ ମୋ ମାଆଙ୍କୁ ହରାଇଛି, ପାଖରେ ଥାଇ ବି ତା ସୁଖରୁ ବଞ୍ଚିତ ହୋଇଛି, ତା ପଣତରେ ମୁହଁ ପୋଛିବାର ସୁଯୋଗ ପାଉନାହିଁ, ସେବେଠାରୁ କେବଳ ମୁଁ ଜଣକୁ ଚିହ୍ନିଥିଲି। ସିଏ ମୋର ବାପା, ଅତି ଆପଣାର, ଜଣେ ସରଳ ଦରଦୀ, ବହୁତ ଭଲ ବାପା। ହେଲେ ମୋର ଟିକିଏ ଅଧିକାରକୁ ବାପା ଆଜି ଗ୍ରହଣ କରିନାହାନ୍ତି। ବାପା ଭଲ, ଟିକେ ଆଡ଼ ଦୃଷ୍ଟିରେ ଦେଖିଦେଲେ ମୋ କଥା ନିଶ୍ଚୟ ବୁଝିପାରନ୍ତେ, ହୃଦୟଙ୍ଗମ କରିପାରନ୍ତେ। ମୋର ବି ଗୋଟିଏ ମନ ଥିଲା, ଇଚ୍ଛା ଥିଲା, ଭଲ ପାଇବା ଥିଲା, ଯାହାର ଦ୍ୱାହି ପରିବାର ମୋତେ ସେମିତି ଅସାମାଜିକ ମଣିଷ ପରି ଦୂରରେ ରଖିଦେଇଛି। କାହିଁକି? ସେଇଟା କ'ଣ ମୋର ଏତେ ବଡ଼ ଭୁଲ? ଯେଉଁ ପିଲାଟି ତା ଜନ୍ମ ବେଳରୁ ମାଆର ସୁଖ କ'ଣ ପାଇନି,
ମାର କୂଳଟାଏ କ'ଣ ଜାଣିନି। ନିଜ ସାନ ଭଉଣୀମାନଙ୍କୁ କାଖେଇ କାଖେଇ ଯାହାର କାଖ ଛିଡ଼ି ଯାଇଛି, ଘା ହୋଇଯାଇଛି, ପରିବାର ପାଇଁ ଯିଏ ନିଜ ଜୀବନକୁ ସମଗ୍ର ଭାବରେ ଉତ୍ସର୍ଗ କରିଦେଇଛି, ଯିଏ ପ୍ରଧାନ ପାଟକୁ ମାଛ ଧରି ଯାଇଛି, ବିଲରୁ ଲଙ୍ଗଳ କଣ୍ଟି ଧରି ହଳ କରିଛି, ମୂଲିଆ ହୋଇ ପରର କାମ କରିଛି, ସିମେଣ୍ଟ ବାଲି ଗୁଳେଇଛି, ହିଡ଼ ପାଖରେ ବସି ଧାନ ଗଛ ଜଗିଛି, ସେଇ ବାଳୁତ ଆଜି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ସଞ୍ଜୀବ ମୁଁ। ଏତେ ସବୁ ତାଡ଼ନା, ଏତେ ସବୁ ମାନସିକ ବିଷାଦ, ଏତେ ସବୁ ଜ୍ୱାଳା ଭିତରେ ବି ମୁଁ କଥା ଭାବିନି। ପରିବାରକୁ ଯଥାସମ୍ଭବ ସାହାଯ୍ୟ କରିଛି। ବାହାରର ପିଲାମାନଙ୍କୁ ବି ମୁଁ ଆପଣେଇ ନେଇଛି। ରାହା ସାହା ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛି। ମୋ କଥା ତ ମୁଁ କେବେ ବି ଚିନ୍ତା କରିନି। ଚିନ୍ତା କରିଛି ଏ ସମାଜ ବିଶେଷ ଭାବରେ ମୋର ଗାଁ ଲୋକମାନଙ୍କୁ, ମୋର ପରିବାର ମାନଙ୍କୁ ଏମିତି କେମିତି ଆମର ଉନ୍ନତି ହେବ, ଆହୁରି ମଜବୁତ ହେବ। ହେଲେ ଏବେ ଗୋଟାଏ ଚିନ୍ତା ମୋର ସବୁବେଳେ ଦୁଃଖ କହୁଛି। ଦୋଷ ନଥାଏ ବି ମୁଁ ଏମିତି ଘାରି ହେଉଛି କାହିଁକି, ଏମିତି ତଡ଼ପି ହେଉଛି କାହିଁକି? ତାର ଉତ୍ତର ଠିକ୍ ଏଇଆ ଯେ ମୁଁ ମୋ ପରିବାର, ମୋ ବାପାଙ୍କୁ ବହୁତ ଭଲ ପାଏ। ସେମାନଙ୍କର ରକ୍ତ ମୋର ପ୍ରତିଟି ଶିରା ପ୍ରଶିରାରେ ପ୍ରଭାବିତ ହେଉଛି। ସେମାନଙ୍କୁ ଦୂରରେ ରଖି ରହିବା ଦିନଠୁ ମୋତେ ଅସହ୍ୟ ବୋଧ ହେଉଛି। ମୁଁ ଜାଣିଛି ସେମାନେ ଏତେ ନିଷ୍ଠୁର ହେବେନି, ମୋ ପାଖକୁ ନିଶ୍ଚୟ ଦିନେ ଫେରିବେ। ହେଲେ ଏବେର ସମୟ, ଏବେର ନିର୍ଯାତନା କ'ଣ ସହି ହେଉଛି? ମୋର ସ୍ତ୍ରୀର ଅନ୍ତର ତଳର ଅନୁରାଗ ଅଭିମାନ ମୋତେ ଦହଗଞ୍ଜ କରାଉଛି। ସେ ବିଚାରୀର ଏ ଅଭିମାନ ମୋତେ ଅସହ୍ୟ ବୋଧ ହେଉଛି। କେଉଁ ଝିଅ ନ ଚାହେଁ ଶାଶୁ ଘରକୁ ଯିବ, ଶାଶୁ ଶ୍ୱଶୁରର ସେବା କରିବ, ପରିବାରର ମମତା ଝର ହୋଇ ସମସ୍ତଙ୍କର ପ୍ରିୟ ପାତ୍ର ହୋଇ ରହିବ। ଶାଶୁମା ତାକୁ ଗେଲ କରିଦେବେ। ଶ୍ୱଶୁରଙ୍କ ପାଇଁ ବାପାଙ୍କର ଅନୁପସ୍ଥିତିକୁ ସେ ଭୁଲିଯିବ। ହେଲେ ଏବେ ମୁଁ ଅଫିସ ଗଲାବେଳେ ସେ ଖୁବ୍ ଏକା। ମୋ ବିନା ଯେ ତାର ସମୟ କେମିତି କଟୁଥିବ ମୁଁ ଜାଣିନି। ବେଶୀ ଚିନ୍ତା ଲାଗେ ଏଇଥିପାଇଁ ଏବେ ସେ ଅସୁସ୍ଥ ଅଛି। ତାକୁ ଉଭୟ ଶାରୀରିକ ଓ ମାନସିକ ସୁସ୍ଥତା ନିହାତି ଦରକାର। ହେଲେ ସେ ତା ପରିବାର ଛାଡ଼ି ଆସେ। ବାପା, ମା, ଭାଇ ସମସ୍ତଙ୍କୁ ଗେଲ ହାତରେ ବଢ଼ିଥିବା ମୋ ସ୍ତ୍ରୀ ଏବେ ପରିବାରଠୁ ବହୁତ ଦୂରରେ। କେବଳ ମୁଁ ହିଁ ତାର ସବୁ କିଛି। ହେଲେ ସବୁବେଳେ ତା ପାଇଁ ମୁଁ ସମୟ ଦେଇପାରୁନି। ଅଫିସ ତ ଯିବାକୁ ପଡ଼ୁଛି। ପିଲାମାନଙ୍କୁ ପାଠ ପଢ଼ାଇବାଠୁ ନାନାଦି କାର୍ଯ୍ୟରେ ଦିନଟା ଯାକ ବ୍ୟସ୍ତ ରହି ମୁଁ ଆଶ୍ୱସ୍ତ ହୋଇପାରୁନି। ଚିନ୍ତା ଲାଗେ ଯେ ଏକା ଏକା ସେ ଘରେ କ'ଣ କରୁଥିବ, ନା ଶୋଇ ଶୋଇ ଲୁହ ଗଡ଼ଉଥିବ, ଏକୁଟିଆ ଚେଇଁକି ଉଠୁନଥିବ ନା ଶୋଇଥିବ। ଆଶାଙ୍କରେ ଛାତିଟା ମୋର ମାଡ଼ି ପଡ଼େ। ବାପାଙ୍କ ଉପରେ ମୋର ସବୁ ଅଭିମାନକୁ ଅଜାଡ଼ି ଦେବାକୁ ବହୁତ ଇଚ୍ଛା ହୁଏ। ବାପା ମୋତେ ଗ୍ରହଣ କଲେ ନାହିଁ। ତମ ବୋହୂର ଆଜି ଏ ଅବସ୍ଥା, ତମେ ପୁଣି ଜାଣି ଶୁଣି କେମିତି ରହିପାରୁଛ ବାପା? ବାପା ଏହାକୁ କ'ଣ ଧୈର୍ଯ୍ୟ କହନ୍ତି? ତୁମେ ନିଜକୁ ଅସମ୍ମାନ ହେବ ଭାବି ମୋ ପାଖକୁ ଆସୁନ। ହେଲେ ମୁଁ ତ ଆପଣଙ୍କୁ ଡାକୁଛି ବାପା। ବାପା ତା ପୁଅ ପାଖକୁ ଆସିବନି ତ ଆଉ କାହା ପାଖକୁ ଯିବ? ତା ପରିବାର ତା ପାଖକୁ ଆସିବ। ଏଥିରେ ଅସମ୍ମାନ କଥା ଉଠୁଛି କେଉଁଠି ବାପା? ମୁଁ ଜାଣିଛି ଦିନେ ତମେ ବୁଝିବ। ହେଲେ ମୋର ଦୋଷ କୋଉଠି ରହିଲା ବାପା? ଏବେ ଯେଉଁ ଯନ୍ତ୍ରଣାରେ ମୁଁ ଛଟପଟ ହେଉଛି, ସବୁ ଥାଇ ବି ମୋ ସ୍ତ୍ରୀ ଯେମିତି ଏକୁଟିଆ ଅନୁଭବ କରୁଛି, ସେଥିପାଇଁ କିଏ ଦାୟୀ ବାପା? କ'ଣ ଏଥିରେ କେବଳ ମୁଁ ଦୋଷୀ?